ଭଙ୍ଗା ଦଦରା ଦୁର୍ବଳ ପୋଲ ତାରି ଉପରେ ଦେଇ ବିପଦପୂର୍ଣ୍ଣ ଅବସ୍ଥାରେ ଚାଲିଛି ଯିବା ଆସିବା କେତେବେଳେ ଯେ ପୋଲ ଉପରେ ଦୁର୍ଘଟଣା ଘଟିବ ତାକୁ ଏଡ଼ାଇ ଦିଆଯାଇ ନପାରେ ପୋଲକୁ ନେଇ ବାରମ୍ବାର ଅଭିଯୋଗ କଲେ ବି ସମସ୍ୟାର ସମାଧାନ ହୋଇପାରୁନି ଏନେଇ ଚିନ୍ତାରେ ବାଲେଶ୍ୱର ରେମୁଣା ବ୍ଲକ ତୁଣ୍ଡୁରା ଗାଁ ଲୋକେ ଇଏ ହେଉଛି ବାଲେଶ୍ୱର ତୁଣ୍ଡୁରା ପଞ୍ଚାୟତ କୋଷ୍ଟ କେନାଲ ଉପରେ ଥିବା ନୂଆ ନଈ ପୋଲ ଭଙ୍ଗା ଦଦରା ଏହି ଦୁର୍ବଳ ପୋଲ ଉପରେ ଯାଆସ କରୁଛନ୍ତି ଲୋକେ ପୋଲର ଉପର ଭାଗ ଫାଟି ଆଁ କରିଛି ବିମ୍ ଗୁଡ଼ିକର ଅବସ୍ଥା ନ କହିବା ଭଲ କୌଣସି ଗୋଟିଏ ବି ବିମ୍ ଭଲ ଅବସ୍ଥାରେ ନାହିଁ କଂକ୍ରିଟ୍ ଛାଡ଼ି ଲୁହା ରଡ୍ ମଧ୍ୟ ନଷ୍ଟ ହୋଇଗଲାଣି ତଥାପି ଏହି ପୋଲ ଉପରେ ଯିବା ଆସିବା କରିବାକୁ ବାଧ୍ୟ ହେଉଛନ୍ତି ଚାରୋଟି ଗାଁର ଲୋକେ ବଜାର କରିବାଠୁ ଆରମ୍ଭ କରି ପଞ୍ଚାୟତ ଅଫିସ୍ ପର୍ଯ୍ୟନ୍ତ ଆସିବାକୁ ଏହି ପୋଲ ଉପରେ ନିର୍ଭର କରିବାକୁ ପଡ଼ୁଛି ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏବଂ ଯାତାୟାତ ସନ୍ଧ୍ୟା ବାଜିଲେ ଡିଫେନ୍ସ ଏରିଆର ଛାଡ଼ୁନାହାନ୍ତି ଏଇ ବନ୍ୟା ସମୟରେ ଏଇ ପୋଲ ଦେଇକି ଯାଉଛନ୍ତି ପୋଲରେ ଯିବା ଦ୍ୱାରା ମାନେ ସବୁକିଛି ଅସୁବିଧା ହେଉଛି ସେଇଟାର ସରକାରକୁ ସବୁବେଳେ କଲେକ୍ଟରଙ୍କୁ ଲେଖିକି ଦେଇଛୁ କିନ୍ତୁ କିଛି ପ୍ରତିକାର କରୁନାହାନ୍ତି ଗୋଟେ ସାଇକେଲ ଯାଇପାରୁନି ଗୋଟେ ରୋଗୀ ସେପଟରୁ ଆସିପାରୁନାହିଁ ଗୋଟେ ଆମ୍ବୁଲାନ୍ସ ଯାଇପାରୁନାହିଁ ଆଉ ବହୁତ ଲେଖାଲୁଖି କରୁଣି ଖବରକାଗଜରେ ଆମେ ବହୁତ ଦେଖିଲୁଣି ବହୁତ ଭିଜୁଆଲ ପବ୍ଲିସିଟି ହେଲାଣି ସ୍କୁଲ ପିଲାମାନେ ଆସୁଛନ୍ତି ଏଇ ଗାଁକୁ ସ୍କୁଲ ପିଲାମାନେ ଆସୁଛନ୍ତି ପଢ଼ିବା ପାଇଁ କଲେଜକୁ ଯାଆନ୍ତି ପଢ଼ିବା ପାଇଁ ତେଣୁ କି ଅବସ୍ଥା ହେଉଥିବ ଆପଣମାନେ ଅନୁଭବ କରୁଥିବେ କ'ଣ ଅନ୍ୟପଟେ ପୋଲର ଦୁଇପଟ ରାସ୍ତାକୁ ସଂଯୋଗ ପାଇଁ କାମ ଅଟକି ରହିଛି ଦୁର୍ବଳ ପୋଲ ଯୋଗୁଁ ପଞ୍ଚାୟତର ବିକାଶରେ ବାଧା ଉପୁଜୁଛି ପୋଲର ଦୁରାବସ୍ଥା ପାଇଁ ଆମେ ରେମୁଣା ବ୍ଲକ ଦାୟିତ୍ୱରେ ଥିବା ବିଡିଓଙ୍କ ପାଖରେ ପହଞ୍ଚିଥିଲୁ ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି ପ୍ରତିଦିନ ମିନିମମ୍ ଲୋକ 2,000-3,000 ଲୋକ ଯାତାୟାତ କରିଥାନ୍ତି ସେ ନିର୍ଭର କରନ୍ତି ଗାଁ ଉପରେ ବଜାର ଉପରେ ନିର୍ଭର କରନ୍ତି ସ୍କୁଲ କଲେଜ ହସ୍ପିଟାଲ ସବୁ ଏପଟରେ ଅଛି ଯାଆନ୍ତି ସେପଟେ ଡିଫେନ୍ସରୁ ଡିଫେନ୍ସ ଦିନ ଦୁଇପରେ ବି ଛାଡ଼ନ୍ତିନି ଲୋକମାନେ ବହୁତ କଥା ବାହାଘର କରିପାରନ୍ତିନି ବରଯାତ୍ରୀ ମାନେ ଯାଇପାରନ୍ତିନି ବାଣ ରୋଷଣୀ ଫୁଟେଇ ପାରନ୍ତିନି ଡିଫେନ୍ସ ଏରିଆ ଏ ଲୋକମାନେ ବହୁ ଦୁଃଖ କଷ୍ଟ ଅଛନ୍ତି ଏ ବାବଦରେ ସରକାରକୁ ବାରମ୍ବାର କୁହାଯାଇଛି ସେ ପୋଲ ପାଇଁ ଗତ 85 ମିଟିଂରେ ସେଟା ପାସ୍ କରାଯାଇଛି ଏବଂ ବିଜୁ ସ୍ୱତ ଯୋଜନାରେ ତା ପୋଲ କରିବା ପାଇଁ ପ୍ରପୋଜାଲଟା ପଠାଯାଇଛି ସେଟାକୁ ପ୍ରପୋଜାଲକୁ ଆସିଲା ପରେ ଯାହା କାମ ଟାକ କରାଯିବ କ'ଣ କରାଯିବ ବିପଦ ସଂକୁଳ ଅବସ୍ଥାରେ ଥିବା ଏହି ପୋଲ ସମ୍ପର୍କରେ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ଭେଟିବା ସହ ବିଭିନ୍ନ ବିଭାଗକୁ ଚିଠି ମାଧ୍ୟମରେ ଜଣାଇଛନ୍ତି ହେଲେ କିଛି ସୁଫଳ ମିଳିନାହିଁ ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମନାଥ ସାହୁଙ୍କ ସହ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ କଳିଙ୍ଗ ଟିଭି